ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଟୋଲ୍ ପ୍ଲାଜା ନିକଟରୁ ବଜରଙ୍ଗ ଦଳ କର୍ମୀମାନେ ଏକ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖିଥିଲେ। ସୂଚନା ଅନୁସାରେ, ଖୋର୍ଦ୍ଧାରୁ ଆନ୍ଧ୍ର ସୀମାନ୍ତ ଅଭିମୁଖେ ଯାଉଥିବା ଏହି ଟ୍ରକ୍ରେ 22ଟି ଗୋରୁଙ୍କୁ ଅତ୍ୟନ୍ତ ଅମାନବିକ ଭାବେ ବାନ୍ଧି ଚାଲାଣ କରାଯାଉଥିଲା। ବୁଧବାର ରାତିରେ ଗୋରୁ ଚାଲାଣ ସମ୍ପର୍କରେ ସୂଚନା ପାଇ ବଜରଙ୍ଗ ଦଳ କର୍ମୀମାନେ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍କୁ ଧରି ଖଲିକୋଟ ଥାନାରେ ଜିମା ଦେଇଥିଲେ। ପୋଲିସ ଟ୍ରକ୍ ଚାଳକ ଶେଖ୍ ସରଫରୋଜଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା 22ଟି ଗୋରୁଙ୍କୁ ପରେ ପୋଲିସ ହେଫାଜତରେ ଦିଗପହଣ୍ଡି ନିକଟସ୍ଥ ମଉଳାଭଞ୍ଜା ଗ୍ରାମର ମଦନ ମୋହନ ଗୋଶାଳାକୁ ପଠାଇ ଦିଆଯାଇଛି। ବଜରଙ୍ଗ ଦଳ ସଭାପତି ସନ୍ତୋଷ କୁମାର ମିଶ୍ର କହିଛନ୍ତି ଯେ ପ୍ରତିଦିନ ରାତିରେ ଭୁବନେଶ୍ୱରରୁ ଆନ୍ଧ୍ର ଅଭିମୁଖେ ଗୋରୁ ବୋଝେଇ ଟ୍ରକ୍ ଯାତାୟାତ କରୁଛି। ଟୋଲଗେଟ୍ ନିକଟରେ ପୋଲିସ ପାଣ୍ଠିରେ ଥିବା ସତ୍ତ୍ୱେ ଏଭଳି ଚାଲାଣ ଚାଲିଥିବାରୁ ଏହାକୁ ରୋକିବା ପାଇଁ ପୋଲିସ ଅଧିକ ସକ୍ରିୟ ହେବ ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। କାଟାକାଟି କିଛି କରନି। କାଟାକାଟି କରିଲେ ଚାଲିବ। ଯଦି କୋଉଠି ଆଇଆଇସି ଦେଖିଲେ, କୋଉଠି ଲଗେଇ ଗୋଟେ ସମାନ ରାସ୍ତା କରି ସେ ଗୋଟେ ଗୋଟେ ଖୋଲିବା। ହେଉଛି ଆଉ ସେଥିରେ ଗୋମାତାମାନଙ୍କୁ ବହୁତ ନିଷ୍ଠୁର ଭାବରେ ତାଙ୍କର ବେକକୁ, ମୁହଁକୁ ବାନ୍ଧି ତାଙ୍କୁ ମାନେ ବହୁତ ନିଷ୍ଠୁର ଭାବରେ ଚାଲାଣ କରୁଛନ୍ତି। ଆମର ସ୍ଲାଟର ହାଉସକୁ ନିଆହେଉଛି, କଂସେଇଖାନାକୁ ନିଆଯାଉଛି। ହେଲେ ବଜରଙ୍ଗ ଦଳ ଦ୍ୱାରା ସମ୍ଭବ ହେଉନି। ଯେତିକି ପାରିଲେ, ସବୁବେଳେ ତ ରାତି ଅନିଦ୍ରାରେ ସମ୍ଭବ ନୁହେଁ, ଯେତିକି ପାରିବା ବଜରଙ୍ଗ ଦଳ ପିଲାମାନେ କିମ୍ବା ଗୋ ସୁରକ୍ଷା ପିଲାମାନେ ରାତି ଅନିଦ୍ରାରେ ରହିକି ଯେତେଟା ଧରି ପାରୁଛନ୍ତି, ସେ ଦିଗରେ ଆଜି ଏଇ ଟ୍ରକଟାକୁ ଆମର ଏଇଠି ଆମର ଟୋଲ ଗେଟ୍ରେ, ସେ ଖୋର୍ଦ୍ଧା ଆଡ଼ୁ ଆସୁଥିଲା, ଭାଇମାନେ ତାକୁ ଟୋଲ ଗେଟ୍ଠୁ ତାକୁ ଧରିଲେ। ମୁଁ କହିବା କଥା, ଟୋଲ ଗେଟ୍ର ନିକଟତର, ତାର ପଡ଼ିଶା କହିଲେ ଚଳେ ହେବ, ଭେଜିପୁଟ ଫାଣ୍ଡି। ଭେଜିପୁଟ ଫାଣ୍ଡିର ସେଠି ପୋଲିସ ଅଧିକାରୀ ଅଛନ୍ତି। ହେଲେ ପ୍ରଶାସନିକ ସ୍ତରରେ ଯଦି ଟୋଲ ଗେଟ୍ରେ ପ୍ରତିଦିନ ରାତିରେ ଯଦି ପୋଲିସର ଡ୍ୟୁଟି ଥାନ୍ତା, ଅନ୍ତତଃ 2ଟା ହୋମ୍ ଗାର୍ଡ଼ ଜଗିଥାନ୍ତେ, ଟୋଲ ଗେଟ୍ରେ ଠିଆ ହେଇଥାନ୍ତେ ମଧ୍ୟ, ତେବେ ଗୋଟେ ଭୟ ସଞ୍ଚାର ହେଇଯାଆନ୍ତା ଆଉ ଏ ବିଦ୍ରୋହୀ ମାନେ ଏ ଗୋ ଚାଲାଣ ଟୋଲ ଗେଟ୍ ଦେଇକି କରିପାରନ୍ତେନି। ସେ କୋଉଠୁ କୋଉଠି ଯାଉଥିଲା ଆଉ କେତେ ଗୋରୁ ଅଛନ୍ତି? ପ୍ରାୟ ତେବେ ଏହି ଘଟଣା ପରେ ଗୋରୁ ଚାଲାଣ ରାକେଟ ପଛରେ କିଏ ରହିଛି ଏବଂ ଏହାର ମୂଳ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାହାର ତଦନ୍ତ କରୁଛି ଖଲିକୋଟ ପୋଲିସ। ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍ ଭାରତ। ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।